ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ ଏବେ ୱେବ 24 ଓଡ଼ିଆ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଲାଇକ୍ ଓ ସେୟାର କରନ୍ତୁ। ଡିଜିଟାଲ ଯୁଗରେ ବଢ଼ିଛି ସୋସିଆଲ ମିଡ଼ିଆର କ୍ରେଜ। ପିଲାଠୁ ବୟସ୍କ ସମସ୍ତେ ଏବେ ସୋସିଆଲ ମିଡ଼ିଆ ବିଶେଷ କରି ଫେସବୁକରେ ଆକ୍ଟିଭ। ଆଉ ଏହି ଲୋକପ୍ରିୟ ସୋସିଆଲ ସାଇଟ୍ ଫେସବୁକକୁ ମାଧ୍ୟମ କରି ଟଙ୍କା ଲୁଟ୍ କରିବା ପାଇଁ ଦୁର୍ବୃତ୍ତମାନେ ଆରମ୍ଭ କରିଛନ୍ତି ନୂଆ ତରିକା। ଅତି ସହଜରେ ଏମାନେ ନିର୍ଦ୍ଦିଷ୍ଟ ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରି ସେଥିରେ ଥିବା ବନ୍ଧୁମାନଙ୍କ ସହ ଚାଟ୍ କରୁଛନ୍ତି, ଆଉ ପରେ ଅସୁବିଧାରେ ପଡ଼ିଥିବା ଦର୍ଶାଇ ଟଙ୍କା ମାଗୁଛନ୍ତି। ଏଥିପାଇଁ ଏମାନେ ଗୁଗୁଲ୍ ପେ ଓ ଫୋନ୍ ପେ ଆପ୍ ଜରିଆରେ ଟଙ୍କା ପଠାଇବା ପାଇଁ କହୁଛନ୍ତି। ଏପରିକି କେତେକ କ୍ଷେତ୍ରରେ ଏମାନେ ବ୍ୟାଙ୍କ ଆକାଉଣ୍ଟ ଦେଇ ସେଥିରେ ଟଙ୍କା ଟ୍ରାନ୍ସଫର୍ କରିବାକୁ କହୁଛନ୍ତି। କିଛି ଲୋକ ଏମାନଙ୍କ ମାୟାଜାଲାରେ ଫସିଯାଉଛନ୍ତି। କୋରାପୁଟ ଜିଲ୍ଲା ବିଶେଷ କରି ଜୟପୁର ସହରରୁ ଏକାଧିକ ଲୋକଙ୍କ ଫେସବୁକ୍ ଆକାଉଣ୍ଟ ଏବେ ହ୍ୟାକ୍ ହେବା ପରେ ଏ ନେଇ ଜୟପୁର ଟାଉନ୍ ଥାନାରେ ମାମଲା ଦାୟର ହୋଇଛି। ଅଧିକାଂଶ ଲୋକ ମୋବାଇଲ ଓ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଫେସବୁକ୍ ବ୍ୟବହାର କରୁଛନ୍ତି, ହେଲେ ଅଧିକାଂଶ ସମୟରେ ବ୍ୟବହାରକାରୀ ନିଜ ଆକାଉଣ୍ଟ ସାଇନ୍ ଆଉଟ୍ ବି କରନ୍ତି ନାହିଁ, ଏପରିକି କମନ୍ ପାସୱାର୍ଡ ବି ଦେଇଥାନ୍ତି, ଯାହାକି ଆକାଉଣ୍ଟ ହ୍ୟାକ୍ କରିବାକୁ ହ୍ୟାକରମାନଙ୍କୁ ସହଜ ହୋଇଥାଏ। ତେବେ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେଇ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ଜୟପୁର ଟାଉନ୍ ଥାନା ଅଧିକାରୀ। ରାଜ୍ୟ ବାହାରର କିଛି ଦୁର୍ବୃତ୍ତ ଏଥିରେ ସାମିଲ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ସେ କହିଛନ୍ତି। ତେବେ ସମସ୍ତ ମାମଲା ସାଇବର ସେଲ୍କୁ ହସ୍ତାନ୍ତର କରାଯାଇଥିବା ସେ କହିଛନ୍ତି। ଫେସବୁକ୍ ମେସେଞ୍ଜରରେ କେହି ଟଙ୍କା ମାଗିଲେ ପ୍ରଥମେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଫୋନ୍ରେ ଯୋଗାଯୋଗ କରନ୍ତୁ ଏବଂ ଅଚିହ୍ନା ଲୋକଙ୍କ ମେସେଜ୍କୁ ରିପ୍ଲାଏ ନ କରିବାକୁ ଆମେ ବି ଆପଣଙ୍କୁ ପରାମର୍ଶ ଦେଉଛୁ। ମୁଁ କାଲି ଜାଣିଲି ଯେ ମୋର ଫେସବୁକ୍ ଆକାଉଣ୍ଟ କିଏ ଦୁର୍ବୃତ୍ତ ହ୍ୟାକ୍ କରିକିରି ସବୁ ମୋର ସାଙ୍ଗସାଥି ମୋର ବନ୍ଧୁବାନ୍ଧବ ସମସ୍ତଙ୍କୁ ପଇସା ମାଗିକିରି ସବୁ ଟୋଟାଲ ମୋ ଆକାଉଣ୍ଟକୁ ହ୍ୟାକ୍ କରିଦେଇଛି। ମୋ ପାଖକୁ କାଲି 40 ଜଣ ଖଣ୍ଡେ ଲୋକ ପାଖକୁ ଫୋନ୍ ଆସିଛି, ମେସେଜ ସେମାନେ ହିନ୍ଦୀରେ ଚାଟିଂ କରୁଛି କରିକିରି ପଇସା ଅର୍ଜେଣ୍ଟ ଦରକାର ଅଛି ବୋଲି କହିକିରି ମାଗୁଛି। ମୋ ପାଖକୁ ସାଙ୍ଗମାନେ ଫୋନ୍ କଲେ କ'ଣ ପଇସା ଦରକାର ଅଛି ଅର୍ଜେଣ୍ଟ କ'ଣ ଦରକାର ଲେଖୁଛୁ ବୋଲି କହିବାରୁ ମୁଁ ବୋଲି ନାଇଁ ମୋର କିଛି ଦରକାର ନାହିଁ ମୋର ଆକାଉଣ୍ଟ ହ୍ୟାକ୍ ହେଇଛି ବୋଲି ସେମାନେ ମୋତେ କହିଲେ ମୁଁ ଜାଣିଲି। ମୋର ୟୁଜ୍ ହେଉଛି କିନ୍ତୁ କାଲି ଜାଣିଲି ଯେ ମୋର ହ୍ୟାକ୍ ହେଇଛି ବୋଲି ବୁଝିଲେନି, ଆଗରୁ ମୋର ଫେସବୁକ୍ ଆକାଉଣ୍ଟ ଅଛି ଚାଲିଛି। ଥାନାରେ ଆଇଏସ୍ କହିଲେ ଆଗରୁ ଗୋଟେ ହେଇଥିଲା ଏବେ ଗୋଟେ କେସ୍ ଏନକ୍ୱାରି କରିକିରି ମୁଁ ଜଣେଇବି ଆପଣଙ୍କୁ ବୋଲି ସେ କହିଛନ୍ତି। ହଁ ଫୋନ୍ ପେ ଗୁଗୁଲ୍ ପେ ଆକାଉଣ୍ଟ ନମ୍ବର ବି ଦେଇଛନ୍ତି, ତାର IFSC କୋଡ଼ ସାଙ୍ଗରେ ଦେଇଛନ୍ତି, ଦେଇକିରି ଏ ଟାଇପ୍ରେ କରି ମାଗୁଛନ୍ତି। ହଁ ଫୋନ୍ କରି କଣ୍ଟାକ୍ଟ କରିକିରି ସେମାନେ ସ୍କ୍ରିନ୍ସଟ୍ ବି ପଠାଇଛନ୍ତି ମୋ ପାଖକୁ, ମୁଁ ଦେଖା ବୋଲି ଦେଖେଇଦେବି ମୋବାଇଲ୍ରେ ମୋର ଅଛି। ନାଇଁ ଫୋନ୍ କରିଥିଲି ଯେ କଣ୍ଟାକ୍ଟ ହେଇପାରୁନି ତାଙ୍କ ପାଖକୁ ଲାଗୁନି। ଆକ୍ଚୁଆଲି 7 ଦିନ ତଳେ ମୋର ଗୋଟେ ସାଙ୍ଗର ଫେସବୁକ୍ ଆଇଡ଼ିରେ ମୋର ଫଟୋକୁ ଅପଲୋଡ଼ କରି ଜଣେ ଭଦ୍ର ବ୍ୟକ୍ତି ମୋର ଯେଉଁ ଫେସବୁକ୍ରେ ଯେଉଁ ସବୁ ସାଙ୍ଗସାଥିମାନେ ଅଛନ୍ତି ସେମାନଙ୍କଠାରୁ ପଇସା ମାଗୁଥିଲା, ଅର୍ଜେଣ୍ଟ ଅଛି 10,000 ଦିଅ, କାହାକୁ 20,000 ଦିଅ, କାହାକୁ 15,000 ଦିଅ ବୋଲିକି ମାଗୁଥିଲା। ସେହି ସମୟରେ ମୋର ଫେସବୁକ୍ ସାଥିମାନେ ମୋତେ ହ୍ୱାଟ୍ସଅପ୍ ଜରିଆରେ ସେ ଚାଟିଂ ଯାକ ପଠାଇଲେ ତୁମକୁ କ'ଣ ଜରୁରୀ କି, ସେଇ ସାଙ୍ଗେ ସାଙ୍ଗେ ମୁଁ ସେମାନଙ୍କୁ ହ୍ୱାଟ୍ସଅପ୍ରେ ହିଁ ମେସେଜ୍ ଦେଇଥିଲି ନାଇଁ ମୋର କିଛି ଜରୁରୀ ନାହିଁ, ଏଇ ଆଇଡ଼ିକୁ ଫେକ୍ କରାଯାଇଛି। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ମୋର ଫେସବୁକ୍ରେ ମୁଁ ଗୋଟେ ମେସେଜ୍ ଦେଇଦେଲି ଯେ ଏଭଳିଆ ମେସେଜ୍କୁ ଇଗ୍ନୋର କର ଏବଂ ସ୍ପାମ୍ରେ ବୁକ୍ କରିବା ପାଇଁ ସେମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଥିଲି। କିନ୍ତୁ ଆଜି ମୋତେ ଯେଉଁ ହେଇଛି ଯେଉଁ ପ୍ରୋବ୍ଲେମ୍ଟା ହେଇଥିଲା ସେମିତି ଜୟପୁର ସହରରେ ଅନେକ ଲୋକଙ୍କୁ ବର୍ତ୍ତମାନ ହେବାର ଆରମ୍ଭ ହେଲାଣି, ବର୍ତ୍ତମାନ 2-3 କେସ୍ ମଧ୍ୟ କରିସାରିଲେଣି। ତେଣୁକରି ମୁଁ କହିବା ପାଇଁ ଚାହୁଁଛି ଏଇ ପରିପ୍ରେକ୍ଷୀରେ ଯିଏ ଆମର ଅଧିକାରୀ ଅଛନ୍ତି ସେମାନେ ତୁରନ୍ତ ଏହାର ଉପରେ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି। ସାର୍ ଏଇ ଯେଉଁ ଆମେ ଦେଖୁଛୁ କିଛି ଦିନ ହେଲା ସୋସିଆଲ ସାଇଟ୍ ପାର୍ଟିକୁଲାରଲି ଫେସବୁକ୍କୁ ହ୍ୟାକ୍ ବହୁତ କରୁଛନ୍ତି ଲୋକମାନେ, ବିଭିନ୍ନ ଉପାୟରେ ସେମାନେ ଚଞ୍ଚକତା କରି ଟଙ୍କା ମଧ୍ୟ ମାଗୁଛନ୍ତି, ନିର୍ଦ୍ଦିଷ୍ଟ ଭାବେ କେତେ ଅଭିଯୋଗ ସାର୍ ଆପଣଙ୍କ ପାଖକୁ ଆସିଲାଣି, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ଦେଖନ୍ତୁ ଏଇ ଯେଉଁ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ଆମର ଫେସବୁକ୍ରେ ତା'ମାନେ ଆଇଡ଼ିକୁ ଫେକ୍ କରିକି
ସେମାନେ ନୂଆ ଆଇ ଡି ଖୋଲିକି ଲୋକଙ୍କଠୁ ପଇସା ତା'ମାନେ ଡିମାଣ୍ଡ କରୁଛନ୍ତି। କୌଣସି ଅସୁବିଧାର ଅସୁବିଧାକୁ ଦେଖେଇକି ସେମାନେ ପଇସା ଡିମାଣ୍ଡ କରୁଛନ୍ତି। ଆଉ ଏ ସଂକ୍ରାନ୍ତରେ ଆମର ବର୍ତ୍ତମାନ ସୁଦ୍ଧା ତ ଦୁଇଟା ରିପୋର୍ଟ ରିସିଭ୍ କରିଛି। ଗୋଟେଟା ଆମର ଗତ 12 ତାରିଖ ଦିନ ଗୋଟେ ରିସିଭ୍ ହେଇଥିଲା, ସେଇଟା 213/2020 ଗୋଟେ କେସ୍ ହେଇଛି ଯେ ସେଇଟା ବି ସେମିତି ଫେସବୁକ୍ରେ ତା'ମାନେ ଫେକ୍ ଆଇ ଡି କରିକି ତାଙ୍କର ଯେଉଁ ଫଲୋଅର୍ସ ଗୁଡ଼ା ଅଛନ୍ତି ସେମାନଙ୍କଠୁ ପଇସା ଡିମାଣ୍ଡ କରୁଥିଲେ, ପଇସା ମାଗୁଥିଲେ, ସନ୍ଧ୍ୟାରେ ଫେରାଇଦେବି ଏଭଳିଆ ସେ ଚାଟିଂ କରିକି ସେ ମାଗୁଥିଲେ। କିନ୍ତୁ ତ ଫୋନ୍ କଲେ ସେ ଫୋନ୍ ରିସିଭ୍ କରୁନାହାନ୍ତି, କିନ୍ତୁ ଚାଟିଂରେ ସେ ତା'ମାନେ ତା'ର ମୋବାଇଲ୍ ନମ୍ବର ଆମେ ଭେରିଫାଏ ମଧ୍ୟ କରିଥିଲୁ ସେ ମୋବାଇଲ୍ ନମ୍ବରଟା ଏକ୍ଜାକ୍ଟଲି ସେ ବୋଲେ ଆଜି ବି ଯେଉଁ ଆମର ଯେଉଁ ଭଗବାନ ପାତ୍ର ବୋଲି ଜଣେ ତାଙ୍କଠୁ ବି ସେମିତି ଆସିଥିଲା, ତାଙ୍କୁ ବି ସେମିତି ସେ ଫେସବୁକ୍ ଫେକ୍ ଆଇ ଡି କରିକି ତାଙ୍କୁ ସେଠୁ ପଇସା ତାଙ୍କର ଯେଉଁ ଫଲୋଅର୍ମାନେ ଅଛନ୍ତି ତାଙ୍କଠୁ ସେ ପଇସା ସେମାନେ ଡିମାଣ୍ଡ କରୁଛନ୍ତି। ଆଉ ଯଦି ସେଇଟା ବାଇଚାନ୍ସ ଯଦି କିଏ ଯଦି ତା'ମାନେ ପ୍ରକୃତିରେ ସେ ଅସୁବିଧାରେ ପଡ଼ୁଛି ବୋଲି ଯଦି ପଇସାଟା ଦେଇଦେବ ତାହେଲେ ସେ ତା'ମାନେ ସେ କଲ୍ପ୍ରିଷ୍ଟମାନଙ୍କ ପାଇଁ ସେଇଟା ସୁବିଧା ହେଇଯାଉଛି, ତାଙ୍କୁ ଅସୁବିଧା ଦେଖିକି ସେମାନେ ପଇସାଟା ମାଗୁଛନ୍ତି। କେଉଁ ଏରିଆର ଲୋକମାନେ କରୁଛନ୍ତି ସାର୍? ପାର୍ଟିକୁଲାର କିଛି ଆପଣ ଯେହେତୁ ଆଗରୁ ଗୋଟେ ଏଫ୍ଆଇଆର୍ ହେଲାଣି, କିଛି ଆପଣ ପ୍ରାଇମ୍ ଅଫିସର କିଛି ଏଭିଡେନ୍ସ ଆସୁଛି ସାର୍, ଯେ ମାନେ କେଉଁଠୁ ଲୋକ ଆମ ଦେଶର ଲୋକ ନା ରାଜ୍ୟ ବାହାର ଲୋକ ନା କେଉଁଠୁ ଲୋକ ମାନେ କେମିତି ଦେଖନ୍ତୁ ସେ ଗତ କେସ୍ରେ ଯାହା ଯେତିକି ଆମେ ଇନକ୍ୱାରି କରୁଥିଲୁ ଯେଉଁ ତାଙ୍କର ମୋବାଇଲ୍ ବର୍ତ୍ତମାନ ସେଇଟା ଏମ୍ପିର ନମ୍ବର ଆସୁଛି ସେଇଟା, ତା'ପରେ ସେଇଟା ତ ଆମେ ଫେସବୁକ୍ ତାଙ୍କର ଫେସବୁକ୍ ଏଇ ଅଥରିଟିକୁ ସବୁ ମଗାଇଛୁ ତାଙ୍କ ଡିଟେଲ୍ସଟା, ସେଇଟା ଆସିନାହିଁ, ଆସିଲା ପରେ ଡିଟେଲ୍ସରେ ଜଣାପଡ଼ୁ ଏଇଟା ବି ସେ ଏକ୍ଚୁଆଲି ସେମ୍ ପ୍ରୋସିଜିଓରେ ସେଇଟା ବି ହେବ। ଏ ପ୍ରକାର ସାଇବର କ୍ରାଇମ୍ ହେଉଛି ବା ଫ୍ରଡ଼୍ ହେଉଛି ମାନେ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ସାର୍, ମାନେ ଅପରାଧୀ ପାଖରେ ପହଞ୍ଚିବାଟା ଆପଣ ମାନେ ସହଜ ହେଉଛି ନା କଷ୍ଟ ହେଉଛି? ଦେଖନ୍ତୁ ଆଇ ଟି କେସ୍ରେ ଆମର ଯେତିକି ବି ଅନଲାଇନ୍ ଫ୍ରଡ଼୍ ହୁଏ ଟିକେ ବହୁତ ଆମକୁ ଟିକେ ବହୁତ କଷ୍ଟ କରିବାକୁ ପଡ଼େ। ଆଉ ମେନ୍ ହେଲା ସେଇଟା ଇନଫର୍ମେସନ୍ ବେସିସ୍ରେ ସେଇଟା ଇନଭେଷ୍ଟିଗେସନ୍ ହୁଏ, ତ ଇନଫର୍ମେସନ୍ ଯଦି ଆମକୁ ମିଳିଯାଉଛି ଟାଇମ୍ରେ ବୋଲେ ସେଇଟା ଟିକେ ଆମ ପାଇଁ ଟିକେ ସହଜ ହୋଇଥାଏ ଆଇ ଟି କେସ୍ ଇନଭେଷ୍ଟିଗେସନ୍ରେ ଏ ଯେଉଁ ବେସିକାଲି ଆମର ଅନଲାଇନ୍ ଫ୍ରଡ଼୍ ଗୁଡ଼ାକ। ତ ଆପଣମାନଙ୍କ ମଧ୍ୟରୁ ମୁଁ ଟିକେ ଲୋକମାନଙ୍କୁ ସଚେତନ କରେଇବି ଟିକେ ଯେ ଆପଣମାନେ ଯେକୌଣସି ଫେସବୁକ୍ରେ ଯଦି ଆପଣମାନଙ୍କୁ କିଏ ଯଦି ପଇସା ମାଗୁଛନ୍ତି ଫେସବୁକ୍ ଥ୍ରୋରେ, ତ ଆପଣମାନେ କନ୍ସର୍ନ ଲୋକଟାକୁ ଯାହାର ଫେସବୁକ୍ ଅଛି ଆଇ ଡ଼ି ତାକୁ ଫୋନ୍ କରନ୍ତୁ ଯେ ପ୍ରକୃତିରେ ସେ ଅସୁବିଧାରେ ପଡ଼ିଛନ୍ତି ନା ନାହିଁ, ତାପରେ ଯାଇକରି ଆପଣ ଯାହା ଫର୍ଦର ଯାହା ତାକୁ ପଇସା ଦେବେ କି ନଦେବେ ସେଇଟା ଆପଣମାନେ ନିର୍ଭର କରିବେ। ଆଉ ଯଦି ଆପଣ ସେ ଫେସବୁକ୍ରେ ସେ ନମ୍ବର ଦେଇଦେଲା ମୋର ପ୍ରୋବ୍ଲେମ୍ ଅଛି ମୋତେ ଏତିକି ଟଙ୍କା ଦରକାର ସେତିକି ଟଙ୍କା ଦରକାର ମୁଁ ସନ୍ଧ୍ୟାରେ ଫେରାଇଦେବି, ଏସବୁ ମେସେଜ୍କୁ ଆପଣମାନେ ଏଭଏଡ଼ କରନ୍ତୁ। ଯଦି ପ୍ରକୃତିରେ ସେ ଅସୁବିଧାରେ ଥିବ ତ ସେ ଫୋନ୍ କରିକି ପଇସା ମାଗିବ, ନହେଲେ ଅନଲାଇନ୍ରେ କେବେ ପଇସା ମାଗିବନି। ଆଉ ଆପଣମାନଙ୍କୁ ଯଦି ସେ ଅନଲାଇନ୍ରେ ପଇସା ମାଗୁଛନ୍ତି ତାହେଲେ ଆପଣମାନେ ସେ କନ୍ସର୍ନ ଲୋକ ସହିତ ଟିକେ ଯୋଗାଯୋଗ କରିକି ତାର ଅସୁବିଧାଟା ବୁଝନ୍ତୁ, ତାପରେ ଯାଇକରି ଆପଣମାନେ ଯାହା କରିବା କଥା କରନ୍ତୁ।